ଗଣିତ ମଜାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଗଣିତର ଏକ ନୂଆ ଟ୍ରିକ୍ ବିଷୟରେ ଜାଣିବା। ଆମେ କୌଣସି ସଂଖ୍ୟା ଧରାଯାଉ ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଉଛି, ତାକୁ ଯଦି ଆମେ 99 ଦ୍ୱାରା ଗୁଣନ କରିବା, ଗୁଣଫଳ କେତେ ହେବ? ଆମେ ଗୁଣନ ନ କରି ମନେ ମନେ କେମିତି କହିବା? ଏହା କେମିତି ହେଉଛି? ଆମେ ଯେତେବେଳେ 65କୁ 99 ଦ୍ୱାରା ଗୁଣନ କରୁଛେ, ସେତେବେଳେ ଆମେ ଦେଖିବା 65 ମାନେ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ 1ରେ ଗୋଟେ ଶୂନ ଦେଲେ କେତେ ହେବ? ଆମର 100। 100 ହେଉଛି ଆମର ବେସ୍। ଏଇ ଗୁଣଫଳର ବେସ୍ ଯଦି ଆମେ ଧରିବା, ସେ ହେଉଛି 100 ମୂଳ ଜିନିଷ। ଆମେ 65 ଗୁଣନ 99 କରୁଛି, ପ୍ରଥମରେ 65ରୁ 1 ବିୟୋଗ କରିବା। 65ରୁ 1 ବିୟୋଗ କଲେ ହେବ 64 ଏବଂ ତାପରେ ଆମେ 65କୁ କ'ଣ କରିବା? 100ରୁ ବିୟୋଗ କରିବା। 65କୁ 100ରୁ ବିୟୋଗ କଲେ ତାହା କେତେ ହେବ? 35। ତ ଏଇ 100ରୁ 65କୁ ବିୟୋଗ କରିବା 35 ହେବ। ତାକୁ ପୁଣି କେମିତି ଆମେ ସହଜରେ କରିପାରିବା? ଯେତେବେଳେ ଆମେ 100ରୁ କୌଣସି ସଂଖ୍ୟାକୁ ବିୟୋଗ କରୁଛୁ, 100ରୁ ଆମେ 65କୁ ବିୟୋଗ କରୁଛୁ, ଆମେ ପୁରୁଣା ପଦ୍ଧତି ଅନୁସାରେ କ'ଣ କରୁଛେ ନା ଆମେ 1/10 ନେବୁଛେ। ଆମେ ଏଠି ମଧ୍ୟ ନେଇ ଏଇଠୁ 1/10 ଆଣୁଛେ ଏଠିକୁ, ପୁଣି ଏଠିରୁ 1/10 ଆଣୁଛେ ଏଠି। ଆଉ ଏଠି ରହୁଛି କେତେ? 9, ଏଠି ରହୁଛି 10। ଆମେ କାହିଁକି 10ରୁ 5 ବିୟୋଗ କରିବାନି, 9ରୁ 6 ଏକାଥରକେ ବିୟୋଗ କରିବା? ଆମେ 10ରୁ 5 ବିୟୋଗ କରିବା, 9ରୁ 6କୁ ବିୟୋଗ କରିବା। 9ରୁ 6 ବିୟୋଗ କଲେ ହେଉଛି 3, 10ରୁ 5 ବିୟୋଗ କଲେ ହେଉଛି 5। ହଉ, ଏଇଟା ହେଉଛି ମୂଳ ଜିନିଷ। ଆମେ ଆଉ ଗୋଟିଏ ଗୁଣନ କରିବା। ଆଉ ଗୋଟିଏ ସଂଖ୍ୟା ନେଉଛି 87 ଗୁଣନ 99। ସେତେବେଳେ 87ରୁ ଆମେ 1 ବିୟୋଗ କରିବା, ହେବ କେତେ? 86 ଏବଂ 87 8 ଅଛି, 10 ଘର ସଂଖ୍ୟା 8। ଆମେ 10 ଘର ଅଙ୍କକୁ 9ରୁ ବିୟୋଗ କରିବା। 9ରୁ 8 ଗଲେ ହେବ 1 ଏବଂ 7କୁ ବା 1 ଘର ଅଙ୍କକୁ ଆମେ ବିୟୋଗ କରିବା 10ରୁ। 10ରୁ 7 ଗଲେ ହେବ 3। ଗୁଣଫଳ ହେବ 8613। ଆମେ ଆଉ ଗୋଟେ ସଂଖ୍ୟା ନେବା। ତ 37 ଗୁଣନ 99। ଏବେ କ'ଣ ହେବ? 37ରୁ ଆମେ ଯେତେବେଳେ 1 ବିୟୋଗ କରିବା, ହେବ 36। 9ରୁ 3କୁ ବିୟୋଗ କଲେ ହେବ 6। ସୂତ୍ର ଅନୁସାରେ 10ରୁ 7କୁ ବିୟୋଗ କଲେ ହେବ 3। ଯଦି ଆମର ଗୋଟେ ସଂଖ୍ୟା ଅଛି 40 ଗୁଣନ 99, ଏଇଠି ଟିକେ ଅସୁବିଧା ହେବ। ଆମେ 40ରୁ 1 ବିୟୋଗ କଲେ ହେବ 39। 9ରୁ 4 ବିୟୋଗ କରିଦେବା, ହେବ 5। କିନ୍ତୁ 10ରୁ 0 ଗଲେ ହେବ 10। 10 ଲେଖିଦେଲେ ଭୁଲ ହେବ, ଆମେ ତାକୁ ଲେଖିବା 10। ପ୍ରଥମରେ ଲେଖିବା 10। ଆମର ଏଇ 1କୁ ବର୍ତ୍ତମାନ କ'ଣ କରିବା? 9, 5, 1କୁ ଏଠି ଆମେ ଯୋଗ କରିବା, ହେବ 3960। ବାସ୍, ଏବେ ଆମେ ପ୍ରାୟତଃ ଏହା ଉପରେ ଧାରଣା ହେଇଯାଇଥିବ। ଏବେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମଧ୍ୟ ଏଇଭଳି ଭାବରେ ଗୁଣନ କରିପାରିବା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଧରାଯାଉ 455 ଗୁଣନ 3 ଅଙ୍କ ବିଶିଷ୍ଟ ନେବା ଆମେ 999। ଏଠି କ'ଣ ହେବ?
455ରୁ ଯେତେବେଳେ ଆମେ 1 ବିୟୋଗ କରିବା ହେବ 454 ଏବଂ ଏହି ସଂଖ୍ୟାକୁ ଆମେ ଆଉ 100ରୁ ବିୟୋଗ କରିବାନି। ଏଠି ଆମର ବେସ୍ ବା ମୂଳ ହେବ 1000। ଯେହେତୁ ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା 1ରେ 3ଟା ଶୂନ ଦେବା ତାହା ହେଉଛି 1000। ଆମେ 455କୁ 1000ରୁ ବିୟୋଗ କରିବା। ତ ଏଠି ପ୍ରଥମରେ 9କୁ 1000ରୁ ବିୟୋଗ କରିବାକୁ ହେଲେ ଶତକ ଘର ଅଙ୍କ ଏଇ ଶତକ ଘରର ଅଙ୍କକୁ 9ରୁ ବିୟୋଗ କରିବା, ଦଶକ ଘର ଅଙ୍କକୁ 9ରୁ ବିୟୋଗ କରିବା ଏବଂ ଏକକ ଘର ଅଙ୍କକୁ ଆମେ 10ରୁ ବିୟୋଗ କରିବା। 9ରୁ 4 ଗଲେ ହେବ 5, 9ରୁ 5 ଗଲେ ହେବ 4, 10ରୁ 5 ଗଲେ ହେବ 5। ବାସ୍, ଏହା ହେଲା ଦଶକ ଘର 3 ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଆମେ ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା। 6599 ଗୁଣନ 9999। ଏଠି କ'ଣ ହେବ ନା ଏଇ 6599ରୁ 1 ବିୟୋଗ କଲେ ହେବ 6598 ଏବଂ ଏଠି ଯେତେବେଳେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଏହାର ବେସ୍ ହେଉଛି 1ରେ 4ଟା ଶୂନ ବା 10,000। ଆଉ 10,000ରୁ ଆମେ ଯେତେବେଳେ ଏହି ସଂଖ୍ୟାକୁ ବିୟୋଗ କରିବା ସେତେବେଳେ 6କୁ ଆମେ ପ୍ରଥମରେ 9ରୁ ବିୟୋଗ କରିବା ହେବ 3, 9ରୁ 5କୁ ବିୟୋଗ କରିବା ହେବ 4, 9ରୁ 9କୁ ବିୟୋଗ କରିବା ହେବ 0, 10ରୁ 9କୁ ବିୟୋଗ କରିବା ହେବ 1। ଏହିପରି ଆମେ ବିନା ଗୁଣନ କରି ସଂଖ୍ୟାମାନଙ୍କର ଗୁଣନ କରିପାରିବା। ଏଭଳି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ନେବା ଏବଂ ଏଠି 5ଟି ନ ନେବା। ଯଦି ଆମେ ଏଠି ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛି ସେତେଟି ନ ରହୁଛି। ଯଦି ଏଠି ଆଉ ଗୋଟିଏ ସମସ୍ୟା ଆସିବ, ଆମେ ଯଦି ଏଇଠି ଏହି ସଂଖ୍ୟାଟି କମ୍ ହେବ, ତା'ର ଅଙ୍କ ସଂଖ୍ୟା କମ୍ ହେବ ଏବଂ ଏହାର ଅଙ୍କ ସଂଖ୍ୟା ବେଶୀ ହେବ, ସେତେବେଳେ କ'ଣ ହେବ ନା ଧରାଯାଉ ମୁଁ ଏଠି ନେଲି 68 ଏବଂ ଏଠି 999। ଏ କ୍ଷେତ୍ରରେ କ'ଣ ହେବ, ଆମେ କ'ଣ କରିବା ନା ୟାକୁ ମଧ୍ୟ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, ଏଠି ଗୋଟେ 0 ବସେଇଦେବା। ତାହେଲେ ବର୍ତ୍ତମାନ ହେଇପାରିବ। ବାସ୍, ଏଇ ସଂଖ୍ୟାଟା ହେଉଛି 68, 68ରୁ 1 ଗଲେ 67। ବର୍ତ୍ତମାନ ବିୟୋଗ କରିବା। ଏହାକୁ ଆମେ କେତେରୁ ବିୟୋଗ କରିବା? 100ରୁ ନୁହେଁ 1000ରୁ। ତାହେଲେ ଏହାକୁ ବିୟୋଗ କରିବା ଆମେ 0କୁ 9ରୁ 0 ଗଲେ 9, 9ରୁ 6 ଗଲେ 3, 10ରୁ 8 ଗଲେ 2। ଏହିପରି ଭାବରେ ଯଦି ଆମେ ଗୁଣନ କରିବା ଏହା ସହଜ ହେଉଛି। କିନ୍ତୁ ଯଦି ମୁଁ ଗୋଟିଏ ସଂଖ୍ୟା ଏପଟେ ଅଧିକ ଥିବ, এই ଗୁଣନଟି କେମିତି ହେବ? ଏ ଗୁଣନଟି ପାଇଁ ଆମକୁ ଅଲଗା ପ୍ରକାର ଟ୍ରିକ୍ ବ୍ୟବହାର କରାଯିବ। ଯଦି ଆପଣମାନଙ୍କୁ ଏଇ ଟ୍ରିକ୍ ସବୁ ଭଲ ଲାଗୁଛି ଏବଂ ଗଣିତର ନୂଆ ନୂଆ କୌଶଳ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅଧିକ ଏହା ଉପରେ ପଢ଼ାଯିବ। ଏହି ଟ୍ରିକ୍ ଉପରେ ଅଧିକ ସୂଚନା ଦିଆହେବ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ମୋତେ ଏବେ ବିଦାୟ ଦିଅନ୍ତୁ।